এটা আমার সুজি চালিছি উপমা বনাଯିବ গাজর পড়িছি পিঁয়াজ পড়িছি ଅଦା ପଡ଼ିଛି ଲଙ୍କା ପଡ଼ିଛି ଡାଲି ଡାଲି ଅଛି କେତେ 4 କିଲୋ ବସ ଆମର ଡାଲି 4 କିଲୋ ବର୍ତ୍ତମାନ ବସିବ ପ୍ରେସର ମରାଯିବ ଏପଟେ ସୁଜି ଭଜା ହେଇକି ଅଛି ଆମର ବଡି ବିଲ୍ଡର ଆସିଲେ ବଡି ବିଲ୍ଡର ଆଗକୁ କୁହନ୍ତୁ ବଡି କରିକି କ'ଣ କରିବେ ଏଇ କଥାଟା ପଳେଇଯିବ ତମେ ଯେତେ ଖରାପ କୁହ ପଳେଇଯିବ ସେ ବଡି ବିଲ୍ଡର କୁହ ଆଗକୁ କ'ଣ କରିବେ ବଡି କରିକି କିଛି କହିଲେ ବି ନାହିଁ ସେ ଆଉ ଇଏ ଆମର ଅଦା ରସୁଣ ଏପଟେ ପେଷୁଛନ୍ତି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଅଦା ରସୁଣ ଏ ଦେଖନ୍ତୁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରାହେଉଛି ଆଉ କାଲି ଭାଇ ଆମର ଗୋଟେ ଝିଅ ଧରିକି ପଳେଇ ଆସିଥିଲେ ବସିବାକୁ ଭଲ କଥା ଏଟା ଇଏ ଭାଇ ଆମର ଗୋଟେ ଝିଅ ଧରିକି ପଳେଇ ଆସିଥିଲେ ଏଠି ଭାଇ ଆମର ବ୍ରଶ କରୁଛନ୍ତି ଭାଇ ସେ ବି ଗୋଟେ ଭାଉଜ ପଛରେ ପଡ଼ିଛନ୍ତି ଯେ ଡେଲି ରାତି 3ଟା ଯାଏ କଥା ହେଉଛନ୍ତି ଭାଉଜ ସାଙ୍ଗରେ ଇଏ ଆମର କହିଥିଲେ ବୁଢ଼ା ମାଙ୍କଡ଼ ଦେବେ ବୋଲିକି ସେ ବି ଦେଇନାହାନ୍ତି କାଲି ଘରକୁ ଯିବେ ତ କାଲି ନୁହେଁ ସରି ଆଜି ଯିବେ ପୁରୀ ବେଲୁଛନ୍ତି ଏପଟେ ମନ ଦୁଃଖରେ ବେଲୁଛନ୍ତି ଘରକୁ ଯିବେ ଇଏ ବି ଗଲେ ବାହାରିଲେ ମାର୍କେଟ ଏପଟେ ସୁଜି ବି ଚାଲିଛି एपटे ग्राइंडिंग चलती ये देखो ग्राइंडिंग अदा रसुण ग्राइंडिंग भी चलती आमर तो ये प्रेमी जुगल भाई भाई तुम पूरी बेला कौन शिखल कहतु माइक स्त्री गतुर से रुटी ये पूरी बेला शिखिक आसिक होटेल बेलुंट भाई पूरी रे कौन कौन पड़ुची भाई पूरी पूरी देखो कौन हलदी गुंड जीरा गुंड कौन कहले अच्छा माने एति प्रकार जिनस पूरी रे पड़ुची कौन कहले हलदी गुंड जीरा गुंड कौन पकाउछन पूरी रे ए देखो पूरी देखो लोक हसवे जीरा गुंड हल्दी गुंड कथा कहले आज कि नुआ गोटे कहल हल्दी गुंड जीरा गुंड पका जाए आउ कौन पका जाए भाई जापानी तेल से कौ भाई आसे अच्छा व्हाइट कलर से नड़िया तेल भाया कि अच्छा नड़िया तेल ठार भी मोटा भाई आमर कमेडी कर दौरान ये भाई देखनी प्रेमी जुगल बहुत प्रेम भाषुंट ये देख हाफ पैंट पिंधा को देख एपटे हूँ कौन कर मटर अच्छा मटर भी सीझा घुगुनी हम देखुना मटर कौन कौन पकड़ भाई लुण हलदी आउ सीझे भाई लुण हलदी देकी प्रेसर गोटे सीटी मारी बाल्टी की घुगुनी भी हम
ଆଉ ତମର ଭାଇ ହାଲ କିଛି କହିବାକୁ ଚାହୁଁଛ? ତମେ କିଛି କହିବାକୁ ଚାହୁଁଛ କି? ଆଉ ଆପଣ କିଛି କହିବାକୁ ଚାହୁଁନାହାନ୍ତି? ଇଏ ଆମର ଡେଲି ଭିଡ଼ିଓ କରନ୍ତି ଭାଇ। ଜୟ ଜଗନ୍ନାଥ। ଆମର ଡେଲି ଭିଡ଼ିଓ କରନ୍ତି ଏ ଭାଇ। ଆଜି ମୁଁ ଭିଡ଼ିଓ କରୁଛି ତାଙ୍କର। ଏଇ ତମେ କ'ଣ କରୁଛ ଏଠି ଭାଇ? ଆଁ ମଟର କାଟୁଛ? ଏପଟେ ସୁଜି ପାଇଁକି ବି ପାଣି ଫୁଟିଲାଣି। ସୁଜି ଢଳାଯିବ। ଆଉ କିଛି ନାହିଁ ସରିଲା ବୋଧେ। ସେଟା ହଉଛି ସୁଜି ଢଳା ହେଲା। କରଣ ବର୍ଷା ଲାଗେ କେତେ ସୁନ୍ଦର ଲାଗୁଛି ଉପମାଟା। ଫାଷ୍ଟ ବନେଇଲାଟା ମାନେ ସୁନ୍ଦର ଲାଗିବ। ଚିନି ଭରି ଭରି ଦେଉଛନ୍ତି ଯେହେତୁ ଲୋକଙ୍କୁ ସୁଗାରରେ ପକେଇ ମେଡ଼ିକାଲର ଖର୍ଚ୍ଚ ପଡ଼ୁନି। ଏଇ ଲୋକଟା କିନ୍ତୁ କ'ଣ କରି ତାଙ୍କ ଟେଷ୍ଟଟା ଆସୁନାହିଁ ଆଉ। ଉପମା ବନେଇବାକୁ ହେଲେ କ'ଣ କରିବାକୁ ପଡ଼ିବ ଆଉଥରେ କହିଲୁ? ବୁଝିପାରିଲିନି। ମାନେ ଉପମା ବନେଇବା ଫାଷ୍ଟ ପ୍ରୋସେସଟା କ'ଣ? ମାନେ କ'ଣ କଟା ହେବ, କ'ଣ ପଡ଼ିବ, କେତେ? ଫାଷ୍ଟ ଭଜା ହେଲା। ହଁ। ତାପରେ ଗାଜର, ବିନ୍ସ, ପିଆଜ, ଅଦା, ଲଙ୍କା, କଞ୍ଚା ଲଙ୍କା ଏସବୁ ପଡ଼ିଛି ଆଉ। ଏସବୁ ମାନେ କ'ଣ ଛୋଟ ଛୋଟ ସାଇଜରେ କଟା ହେବ? ଛୋଟ ଛୋଟ ସାଇଜରେ କଟା ହେଉଛି। ଦେଖନ୍ତୁ ଇଏ ଅଦା, ରସୁଣ, ଗାଜର ଫାଜର ପଡ଼ି ସବୁ ଏଇଟା ହେଉଛି ସବୁ ଛୋଟ ଛୋଟ ପିସ୍ରେ କଟା ହେଇକି। ତାପରେ କ'ଣ କରାହେବ? କେତେ ସମୟ ତ ଫୁଟା ହେବ ପାଣିରେ? ପାଣି ଥରେ ଫୁଟିଲେ ହେଲା ଆଉ। ଥରେ ପାଣି ଫୁଟିଲା ପରେ ଇଏ ଫାଷ୍ଟ ଗାଜର, ବିନ୍ସ ସବୁ ପକେଇ ଭାଜିବ। ହଁ। ଭାଜି ସାରିଲା ପରେ ପାଣି ଦେବ। ପାଣି ଦିଆ ସରିଲା। ଗୋଟେ କିଲୋର 2 ଲିଟର ପାଣି। ଗୋଟେ କିଲୋ ସୁଜିରେ 2 ଲିଟର ପାଣି ଦିଆ ପାଣି। ମାନେ ଟୋଟାଲ ସୁଜି ଉପମା 3 ଲିଟର 3 କିଲୋ 3 କେଜି ହେଇଗଲା। ମାନେ ମାନେ କଷ୍ଟମର କାମ ନା ସେମିତି କଥା ନୁହଁ। ଏଇଟା ହେଉଛି କ'ଣ କହିଲେ, ଉପମାଟା ହେଉଛି ପାଣିରେ ଟାଣୁଛି। ସେ କିଲେ ସୁଜି ରହିବ ତ ପାଣିରେ ଟାଣୁଛି। ପାଣି ନହେଲେ ତାକୁ ପଡ଼ି ହେବ। ପଡ଼ିବା ବହୁତ କଷ୍ଟ। ମାନେ ବିନା ପାଣିରେ ଉପମା କେମିତି ହେବ ଦେଖୁନାହାନ୍ତି। କେତେ ସୁନ୍ଦର ସାଇଜରେ ଆମର ଉପମା ହେଇଗଲା। ଏଇଟା ଗୋଟେ କଲର୍ ବାଲା ଉପମା ଆସେ ନା କ'ଣ? ହଳଦିଆ କଲର୍ ବାହାରେ ଖାଇଥିଲି। ସେ ଏଇଟା କ'ଣ କଲର୍ ମିଶୁନି? ନାଇଁ କଲର୍ ଟୋଟାଲି କଲର୍ ନାହିଁ। କଲର୍ ଦେହ ପାଇଁ ବି ଖରାପ ଆଜିକାଲି। ଆଜିକାଲି ମାଷ୍ଟର ବି ଏମିତି କଥା କହିଲେଣି କି ଆମେ ଆଉ କ'ଣ କରିବା ଗଭର୍ଣ୍ଣମେଣ୍ଟରେ ବନ୍ଦ କରିଦେଇଛି। କଲର୍ଟା ଯେହେତୁ ଦେହ ଲୋକଙ୍କ ପାଇଁ ଇଏ ହେଉଛି ହାନିକାର, ସେଥିପାଇଁ କଲର୍ ପକାଉନା। ପୁରା ନର୍ମାଲ୍ ପାଣି ଉପମା, ତେଲ ବି ପଡ଼ିନାହିଁ। ନାଇଁ ତେଲ ନାହିଁ। ବେଷ୍ଟ ଲାଇଟ୍ ଜିନିଷ ବ୍ରେକଫାଷ୍ଟର ଉପମାଟା ଖାଇବେ, ଦେଖିବେ ମସ୍ତ ଲାଗିବ। ତା ଦେହରେ ଟିକେ ତରକାରୀ ବହୁତ ତରକାରୀ ଆମର ଦିଆହେଉଛି। ଆସିବା ପାଇଁ ହେଲେ ଆମର ଆସିବେ ବାଟୋଇ କେଫ୍ ଆଣ୍ଡ ରେଷ୍ଟୁରାଣ୍ଟ, ଖୋଜି ଦିଅନ୍ତୁ ଅନଲାଇନ୍ରେ। ଓକେ ଟାଟା।